ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ରାଜନୈତିକ ପରିସ୍ଥିତି ତୀବ୍ର ହୋଇଯାଇଛି। ବ୍ରହ୍ମପୁର କଂଗ୍ରେସ ଅଫିସ ସାମ୍ନାରେ ପୂର୍ବତନ ସଭାପତି ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱାସ ଶର୍ମାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ହିସାବରେ ଆମର ଅଖିଳ ଭାରତ କଂଗ୍ରେସର ପ୍ରେସିଡେଣ୍ଟ ଖଡ଼ଗେଜୀଙ୍କୁ ଯୋଉ ଟାଇପର ଅଶ୍ଳୀଳ ବ୍ୟବହାର କରିଥିଲେ, ଯୋଉ ଟାଇପର ଭାଷା ପ୍ରୟୋଗ କରିଥିଲେ, ଆଜି ସାରା ଭାରତ ବର୍ଷରେ ଆଜି ତାଙ୍କର ଆମେ କୁଶପୁତ୍ତଳିକା ଦାହ କରିଛୁ। ଆଜି ଗଞ୍ଜାମ ଇଷ୍ଟ ତରଫରୁ ଆଜି ତାଙ୍କର କୁଶପୁତ୍ତଳିକା ଦାହ ହେଇଛି। ଆଉ ଆମ ତରଫରୁ ଯେତେ ଭର୍ତ୍ସନା ହବ, ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ ଆମେ ଭର୍ତ୍ସନା କରୁଛୁ ଯେ ଜଣେ ସିନିୟର ଲିଡର, ଜଣେ କନଷ୍ଟିଟ୍ୟୁସନର ଅଧିକାରୀ, ଅପୋଜିସନର ଲିଡର, ରାଜ୍ୟସଭାର, ତାଙ୍କ ବିରୋଧରେ ଏ ମନ୍ତବ୍ୟ ଦେବା ଗୋଟେ ମୁଖ୍ୟମନ୍ତ୍ରୀର କେତେ ଶୋଭନୀୟ, ସେଟା ଜନତା ଡିସାଇଡ୍ କରନ୍ତୁ। ଆଉ ଆମ ତରଫରୁ, ମୁଁ ଡିଷ୍ଟ୍ରିକ୍ଟ ତରଫରୁ ତାଙ୍କୁ ଆଜି ଆମେ କୁଶପୁତ୍ତଳିକା ଦାହ କରିଛୁ ଆଉ ଆମେ ତାଙ୍କୁ ଘୋର ବିରୋଧ କରୁଛୁ। ଆଉ ସେଥିପାଇଁ ଆମେ ତାଙ୍କର କୁଶପୁତ୍ତଳିକା ଦାହ କରୁଛୁ। ଏହା ଦ୍ୱାରା କେନ୍ଦ୍ର ସରକାର କଣ କହିବ? କଣ କହିଲେ? ଏହା ଦ୍ୱାରା କେନ୍ଦ୍ର ସରକାର କଣ ମେସେଜ ଦେବ? ଦେଖନ୍ତୁ, ସରକାରର ଯୋଉ ଯେମିତି ଗଛର ସେମିତି ଫଳ। ଭାରତୀୟ ଜନତା ସରକାରର କଣ ଇଥିକ୍ସ କଣ ଆପଣମାନେ ଜାଣନ୍ତି। ୟୁପିରେ ମା ଭଉଣୀ ମାନେ ରେପ୍ ହଉଛନ୍ତି, ରେପ୍ ହେଲା ପରେ ତାଙ୍କୁ ଜେଲରେ ପୁରା ହଉଛି। ଘର ଯେ ଲୋକକୁ ଏଠି ଓଡିଶାରେ ଯାହାକୁ ମାଡ ହେଇକିରି ମର୍ଡର ହଉଛି, ସେ ଲୋକ ନାଁରେ ଉଲ୍ଟା କେସ୍ ହଉଛି। ସେ ଯିଏ ମାରିଛି, ସେ ଲୋକ ବେଲରେ ଫ୍ରି ମାରୁଛି। ଯୋଉମାନେ ମର୍ଡର କରୁଛନ୍ତି ତେଣୁ ଏଇଟା ହଉଛି ଆମମାନଙ୍କର ଚରିତ୍ର ଭାରତୀୟ ଜନତା ପାର୍ଟିର। ଆଉ ଆଉ ସେଟା ତାଙ୍କର ମୁଖ୍ୟମନ୍ତ୍ରୀ, ଏଇଟା ଗୋଟେ ତାଙ୍କର ଚେହେରା। ଆଉ ଏଇ ତାଙ୍କର ମୁଖ୍ୟମନ୍ତ୍ରୀ ହଉ, ପ୍ରଧାନମନ୍ତ୍ରୀ ହଉ, ହୋମ ମିନିଷ୍ଟର ହଉ, ଏଇଟା ତାଙ୍କର ଏଇଟା ଚିରାଚରିତ, ଆରଏସଏସ ର ଏଇଟା ଚିରାଚରିତ ଚେହେରା। ତେଣୁ ଆଙ୍କୁ ଆମେ ଯେତେ ଭର୍ତ୍ସନା କରୁଛୁ, ଆମେ ନିନ୍ଦନୀୟ ନିନ୍ଦା କରୁଛୁ। ଏଇ ପ୍ରକାର ମନ୍ତବ୍ୟ ଦ୍ୱାରା ଏଇଟା ଭାରତୀୟ ସମ୍ବିଧାନକୁ କଳୁଷିତ କରୁଛି। ଆଉ ଯେତେ ଶୀଘ୍ର ହବ, ଭାରତୀୟ ସରକାରଙ୍କୁ ଆମେ ଅନୁରୋଧ, ମାନେ ଜନତାଙ୍କୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ହବ ଏ ପଦ୍ମ ଫୁଲର ଯୋଉ ନିଶା ହେଇଥିଲା ତାକୁ ତ୍ୟାଗ କରି ଯେମିତି କଂଗ୍ରେସ ସରକାର ଆସିବ, ସେଥିରେ ଧ୍ୟାନ ଦିଅନ୍ତୁ, କଂଗ୍ରେସ କୁ ମଜବୁତ କରନ୍ତୁ। ଜୟ ହିନ୍ଦ, ଜୟ କଂଗ୍ରେସ। ଏହି ପ୍ରତିବାଦର କାରଣ ହେଉଛି ଅଖିଳ ଭାରତୀୟ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବିରୋଧରେ ଆସାମ ମୁଖ୍ୟମନ୍ତ୍ରୀଙ୍କ ଅଶାଳୀନ ମନ୍ତବ୍ୟ। ଏହାକୁ ନେଇ ସାରା ଦେଶରେ କଂଗ୍ରେସ ଦଳ ପକ୍ଷରୁ ତୀବ୍ର ପ୍ରତିବାଦ ଜଣାପଡ଼ିଛି। ବ୍ରହ୍ମପୁରରେ ମଧ୍ୟ ଏହାର ପ୍ରତିଧ୍ୱନି ଦେଖିବାକୁ ମିଳିଥିଲା। କଂଗ୍ରେସ କର୍ମୀମାନେ ନାରାବାଜି କରି ତୀବ୍ର ବିରୋଧ ପ୍ରଦର୍ଶନ କରିଥିଲେ। ପୂର୍ବତନ ସଭାପତି ରଶ୍ମିରଞ୍ଜନ ପଟ୍ଟନାୟକ ଏହି ଘଟଣାକୁ କଡ଼ା ଭାବରେ ନିନ୍ଦା କରିବା ସହିତ ଏହିପରି ମନ୍ତବ୍ୟ ରାଜନୈତିକ ସଂସ୍କୃତିକୁ କ୍ଷତିଗ୍ରସ୍ତ କରୁଛି ବୋଲି କହିଥିଲେ। ସେ ଆହୁରି କହିଥିଲେ ଯେ ଅଲ୍ ଇଣ୍ଡିଆ କଂଗ୍ରେସ ପକ୍ଷରୁ ଏହାର ଦୃଢ଼ ବିରୋଧ ଜାରି ରହିବ ଏବଂ ଏପରି ଅଭିବ୍ୟକ୍ତିକୁ ସହି ନିଆଯିବ ନାହିଁ। ନାରାୟଣ ଗୌଡ଼ଙ୍କ ରିପୋର୍ଟ, ଦି ପବ୍ଲିକ।